ଦେଖନ୍ତୁ ଏହି କଳା ପଲିଥିନ ଆବୃତ ହୋଇ ରହିଥିବା କୁଡ଼ିଆଟିକୁ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତ ଡାଲଖାଇ ଗାଁର ବାସିନ୍ଦା ଚଣ୍ଡାଳ ନାୟକଙ୍କ ପରିବାର ଏହି କୁଡ଼ିଆ ମଧ୍ୟରେ ବାସ କରୁଛନ୍ତି। ପାଞ୍ଚ ପ୍ରାଣୀକୁ ନେଇ ଏହି ନୂଆଣିଆ କୁଡ଼ିଆ ମଧ୍ୟରେ କାଟୁଛନ୍ତି ଜୀବନ। କେବଳ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ହିଁ ଏହି ଭିତରେ ରହୁଥିବା ବେଳେ ଖୋଲା ଆକାଶ ତଳେ ରୋଷେଇ ବାସ, ବସା ଉଠା, ଖାଇବା ପିଇବା, ପିଲାଙ୍କ ପାଠପଢ଼ା ସବୁ ଚଳୁଛି। ଚଣ୍ଡାଳଙ୍କ ମୂଲ ଲାଗି ଯାହା ସ୍ୱଳ୍ପ ରୋଜଗାର ସେଥିରେ ପେଟ ସିନା ପୁରୁଛି, ହେଲେ ଘର ତିଆରି କରିବାକୁ ସମ୍ବଳ ନାହିଁ। ଏଭଳି ଅସୁବିଧାରେ ଆଜି କି କାଲି ନୁହଁ, ଦୀର୍ଘ ବର୍ଷ ହେଲା ଏପରି ଚଳୁଛନ୍ତି ଏହି ପରିବାର। ପ୍ରାୟ ଦଶ ବର୍ଷ ପୂର୍ବେ ଚଣ୍ଡାଳଙ୍କ ପରିବାରକୁ ଏକ ଆବାସ ଯୋଜନାରେ କାର୍ଯ୍ୟାଦେଶ ଓ ପ୍ରଥମ କିସ୍ତି ଭାବରେ 5000 ଟଙ୍କା ମିଳିଥିଲା। ହେଲେ ସେହି ସମୟରେ ସେ ଘର ତିଆରି କରିପାରିନଥିଲେ। ପର ମୁହୂର୍ତ୍ତରେ ଅର୍ଥାତ୍ 4 ବର୍ଷ ପୂର୍ବେ ପୁଣି ସରକାରଙ୍କ ଏକ ନିୟମ ଆସିଲା, ଯେଉଁମାନେ ଘର କରିପାରିନାହାନ୍ତି ସେମାନେ ପାଇଥିବା 5000 ଟଙ୍କା ଫେରାଇ ଦେଲେ ସେମାନଙ୍କୁ ନୂତନ ଆବାସ ଯୋଜନାରେ ସାମିଲ କରାଯିବ। ଏହା ଶୁଣିବା ପରେ ଚଣ୍ଡାଳ ଭାରି କଷ୍ଟରେ 5000 ଟଙ୍କା ଯୋଗାଡ଼ କରି ନିୟମ ଜଣାଇଥିବା ବର୍ତ୍ତମାନର ସରପଞ୍ଚଙ୍କ ଦ୍ୱାରା ଫେରାଇଥିଲେ। ଏହାର ରସିଦ ପର ମୁହୂର୍ତ୍ତରେ ଦେବି କହି ସରପଞ୍ଚ ଭଣ୍ଡି ଦେଇଛନ୍ତି। ଟଙ୍କା ଫେରାଇବାର 4 ବର୍ଷ ବିତିଗଲାଣି, ହେଲେ ସରପଞ୍ଚ ଧରାଛୁଆଁ ଦେଉନାହାନ୍ତି। ଏପଟେ କାର୍ଯ୍ୟକାଳ ସରିବାକୁ ବସିଲାଣି। ଦ୍ୱନ୍ଦ୍ୱରେ ହିତାଧିକାରୀ କେବଳ ଚଣ୍ଡାଳ ନୁହନ୍ତି, ଏହି 11 ନମ୍ବର ୱାର୍ଡର 5 ପରିବାର ସରପଞ୍ଚଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଆମକୁ ଘର ମିଳିଲାନି ଆଜ୍ଞା, ଘର ପାଇଁରେ ରିଟର୍ନ 5000 ଟଙ୍କା ଫେରାଇଲୁ, ଆର କୋର୍ଟରେ ଫେରାଇଲୁ। ଫେରା ଅବସ୍ଥାରେ ହଁ ହବ ହବ ବୋଲି ସେଇଠି ଦିନ ପଡ଼ିଲା ଆଜ୍ଞା, କିଛି ଘର ଦ୍ୱାର ଟିକେ ହେଇପାରିଲାନି, ପିଲାମାନଙ୍କୁ ଧରି ଆଜ୍ଞା ବହୁତ ଅସୁବିଧାରେ ଚଳୁଛି। ହଁ ଘର ବେଶୀ ଅସୁବିଧା, ଘର ବାଟ କିଛି ନାହିଁ, ସରକାର ଦେଇନାହାନ୍ତି, ଆଉ ପଲିଥିନ ଟାଣିକି ଅଛୁ, ଘର ଯାକ ଓଦା ହେଇକି ରହୁଛି, ବାହାରେ ରୋଷେଇ କରୁଛି, ପିଲାମାନଙ୍କୁ ଧରିକି ରହିବାକୁ ବେଶୀ ହଇରାଣ, ଶୋଇପାରୁନାହାନ୍ତି, ଥଣ୍ଡା ଗୋଡ଼ ହାତ ହେଲେ ବି ମୋର କ'ଣ ହେଇଯାଉଛି, କ'ଣ କ'ଣ ହେଇକି ଦେହ ଖରାପ ହେଇଯାଉଛି, ଏମିତି ହେଇକି ବାହାରେ ରୋଷେଇ କରୁଛୁ ଆଉ। ସବୁଠାରୁ ବଡ଼ କଥା ହେଲା, ଏଭଳି ଠକାମିର ଶିକାର ହୋଇଥିବା 5 ପରିବାରଙ୍କ ମଧ୍ୟରେ ଜଣେ ରହିଛନ୍ତି ଏହି ୱାର୍ଡର ୱାର୍ଡ ସଭ୍ୟ ସାହି ବାସିନ୍ଦାଙ୍କ ପାଇଁ, ଯିଏ ପଞ୍ଚାୟତରେ ପ୍ରତିନିଧିତ୍ୱ କରିବ, ସାହି ବାସିନ୍ଦାଙ୍କ ସମସ୍ୟା ଯିଏ ପଞ୍ଚାୟତରେ ଉଠାଇବ ବୋଲି ସାହି ବାସିନ୍ଦା ଭାବିଥିଲେ, ସେ ମଧ୍ୟ ନିରାଶ। ତାଙ୍କ ପାଇଁ ଆସିଥିବା ଟଙ୍କାକୁ ମଧ୍ୟ ଛାଡ଼ିଲେନି ସରପଞ୍ଚ। ନିର୍ବାଚନର 5 ବର୍ଷ ବିତିଗଲା, ଶାସକ ଦଳ ସମର୍ଥିତ ଭାବେ ଲୋକଙ୍କ ଭୋଟ ପାଇ ବିଜୟ ଲାଭ କରିଥିବା ୱାର୍ଡ ସଭ୍ୟ ଯେଉଁଠି ନିରାଶ, ସେଠାରେ ସାଧାରଣ ଲୋକଙ୍କ କଥା ନ କହିବା ଭଲ। ଏହି ଘଟଣାକୁ ନେଇ ନିଜେ ନିଜକୁ ଅସହାୟ ପ୍ରକାଶ କରିଛନ୍ତି ୱାର୍ଡ ସଭ୍ୟ। ଅପେକ୍ଷା କେବେ ପ୍ରଶାସନ ଏହି ଅସହାୟ 5 ପରିବାର ପ୍ରତି ନଜର ଦେଉଛନ୍ତି ଓ ସେମାନଙ୍କୁ ସେମାନଙ୍କ ହକ୍ ପ୍ରଦାନ କରୁଛନ୍ତି। ମୁଁ ଆମ କାଦୁଆ ପଞ୍ଚାୟତର 11 ନମ୍ବର ୱାର୍ଡ ସଭ୍ୟ। ଆଜ୍ଞା, ଏ 5 ବର୍ଷ ଭିତରେ ଆଜ୍ଞା ଲୋକଙ୍କର କି ସେବା କରିବି, ମୋର ତ ଦେଖୁଛି ଆଜି ପର୍ଯ୍ୟନ୍ତ ଘର ଟିକେ ହେଇପାରୁନି। କେମିତି ରହୁଛ ଦୁଃଖ କଷ୍ଟ? ବହୁତ ଦୁଃଖରେ ରହୁଛୁ ସାର୍, ଦୁଃଖ ନାହାନ୍ତି, ଜନ୍ତୁ ଜନ୍ତା ସବୁ ଆସୁଛନ୍ତି ଘରକୁ, ଆଉ ଏଇ ଭିତରେ କ'ଣ କରିବି ସାର୍, ମୋର ଆଉ ବୁଦ୍ଧି ଉପାୟ କିଛି ନାହିଁ। ବର୍ଷ ବୋଇଲେ ଆଜ୍ଞା ଖା ପାରୁଛୁ, ଆ ଘରେ ତା ଘରେ ଏମିତି ଦିନକୁ ସାରୁଛୁ, ଆଉ କ'ଣ କରିବୁ, ଆ ଘରେ ତା ଘରକୁ ଶୋଇ ଯାଉଛୁ ବର୍ଷା ପାଣି ହେଲେ। କେମିତି ଚଳୁଛ ତମର ଇନକମ ଆଦାୟ କ'ଣ? ଆମର କିଛି ଆଦ୍ୟ ନାହିଁ, ଭିକ ମାଗୁନୁ, ଭିକ ମାଗିଲାଠୁ ବଳକା ଏ ପର ପଟ ପଟା ଜମି ଟିକେ ନାହିଁ, ଆର ତାର ଚାଷ କରୁଛୁ, ଆଉ ସ୍ୱାମୀ ତ ଦୁର୍ବଳିଆ ଲୋକ, ସ୍ୱାମୀ ହେଲେ ରୋଗ ବୀମାର ଭର୍ତ୍ତା ନାହିଁ, ସ୍ୱାମୀର ଭର୍ତ୍ତା ନାହିଁ, ମୋର ଭର୍ତ୍ତା ନାହିଁ। ଆମ ସରପଞ୍ଚ ତ ବର୍ତ୍ତମାନ ଥିଲେ ବିଚିତ୍ର ନାୟକ, ତାଙ୍କ ଆମର ଗାଁର ସଭ୍ୟ ମେମ୍ବର ଥିଲେ ପ୍ରଥମ ନାୟକ। କ'ଣ କରିଛନ୍ତି କାମ? ସେ ତ କିଛି କହିବାକୁ ଗଲେ କିଛି କରିନାହାନ୍ତି, ତାଙ୍କ ଯୋଗୁଁ ଆମ ଗଲେ କିଛି ସାହାଯ୍ୟ ମାଗିଲେ ମୁଁ ତ ମୋ ପାଇଁ କିଛି କରିପାରେ, ତୁମକୁ ପାଇଁ କ'ଣ କାମ କରିବି ମୁଁ? ନିର୍ବାଚନର 5 ବର୍ଷ ପରେ ମଧ୍ୟ ନିଜ ପାଇଁ ଘରଟିଏ କରିପାରିନାହାନ୍ତି ୱାର୍ଡ ସଭ୍ୟ। ଚାଳ କୁଡ଼ିଆ ଘରେ ନିଜ ପରିବାରଙ୍କୁ ନେଇ କାଟୁଛନ୍ତି ଜୀବନ। ଏଭଳି ପରିସ୍ଥିତିରେ ସାଧାରଣ ଲୋକମାନେ କ'ଣ ବା ସେମାନଙ୍କଠାରୁ ଆଶା କରିବେ? ଦେଖିବା ରହିଲା ଏହି ପରିବାର ଏହି ୱାର୍ଡ ସଭ୍ୟଙ୍କ ପାଇଁ କେବେ ପ୍ରଶାସନ ନଜର ଦେଉଛି ଏବଂ ପକ୍କା ଘରଟିଏ ଦେଉଛି। ଜଗନ୍ନାଥ ପ୍ରସାଦରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।